हाय गुड मॉर्निंग गाइज ମୁଁ ଆଜି ଆପଣଙ୍କୁ ଗୋଟେ ସ୍ପେଶିଆଲ୍ ଦେଖିବା ପାଇଁ ଆଣିଛି କ'ଣ ନା ଆକ୍ଚୁଆଲି ଏଇଟା ଗୋଟେ ଟୁଥପେଷ୍ଟ ଏଇଟା କ'ଣ ନା ହାଇଡ୍ରେନ୍ କେ ଓରାଲ୍ ଜେଲ୍ ତ ଏଇଟା ଲେଖା ହେଇଛି ଦେଖନ୍ତୁ ହାଇଡ୍ରେନ୍ କେ ଓରାଲ୍ ଜେଲ୍ potassium nitrate hydrant to with properties in the medicated oral gel ओके ଏଇଟା ଦାନ୍ତ ପାଇଁ ବହୁତ ବଢ଼ିଆ ଜିନିଷଟା ଏ ଓରାଲ୍ ଜେଲ୍ ଏଇଟା ହେଉଛି କି ମାନେ ଯେତେବେଳେ ଦାନ୍ତ ହୋଇସାରିବା ଟୁଥପେଷ୍ଟ ଆକ୍ଚୁଆଲି କି ବହୁତ ପ୍ରକାର ଅଛି ଯେମିତି କ୍ଲୋଜଅପ୍ ପେନ୍ଗେଟ୍ ରେଡ୍ ସବୁ ଅଛି ବହୁତ ପ୍ରକାର ଅଛି ତ କୋଲଗେଟ୍ ତ ଏଇଟା ବି ଏମସିଟା ସେନ୍ସିଟିଭ୍ ମାନେ ବହୁତ ବଢ଼ିଆ ଲାଗେ ଏଇଟା ମାନେ ଦାନ୍ତ ହୋଇସାରିଲା ପରେ ଏତେ ଫ୍ରେଶ୍ ଲାଗେ ଯେ କହିବା କଥା ନୁହେଁ ତ ମୁଁ ଏଇଟା ଆଡ଼ଭର୍ଟାଇଜମେଣ୍ଟ କରୁନି ବଟ୍ ଏଇଟା ମୁଁ ଆଗରୁ ଭାବିଥିଲି ବହୁତ ଭଲ ଲାଗିଲା ତେଣୁକରି ମୁଁ ଆଉ ଥରେ ଆପଣମାନଙ୍କୁ ବି ସଚେତନ କରିବା ମାନେ ସଜେସନ୍ ଦେଉଛି ବହୁତ ଭଲ ବୋଲିକା ଜାଣନ୍ତୁ ଏଇ ଜିନିଷଟା ଆମେ ଦେଖିବା ପାର୍ଟ ହେଲା ଏଇଟା ଗୋଟେ ସିଲ୍ ଥାଏ ହେଲା ଏ ସିଲ୍ଟା ମୁଁ ଖୋଲି ଦେଉଛି ଫାଷ୍ଟ ଖୋଲିଲି ୟା ଭିତରେ ଗୋଟେ ଆଗରୁ ଆସିଥିଲା ତ ନେଭି ବ୍ଲୁର ଗୋଟେ ଜେଲ୍ଟେ ଏବେ କେତେ ଆସୁଛି ଦେଖିବା ଟିକେ ନେଭି ବ୍ଲୁର ଜେଲ୍ଟା ପୁଣି ଯିବ ନା ଯିବନି ଭିତରକୁ ଜଣା ନାହିଁ ବି ଗଲା ଭାରି ଏଇଟା ବହୁତ ବଢ଼ିଆ ଏଠି କଷ୍ଟଲି ପଡ଼ୁଛି ଏଇଟା କେତେ 100 ଗ୍ରାମକୁ ଆମର 202 ଟଙ୍କା ପଡ଼ୁଛି ମେଡ଼ିକେଟେଡ଼ ଟୁ ଏଇଟା ଆକ୍ଚୁଆଲି ଗୋଟେ ଡକ୍ଟରଙ୍କୁ କନସଲ୍ଟ କରିକି ଆଣିବାର ଅଛି ତ ଦେଖା ଏଇଠି ଡକ୍ଟରଙ୍କର ବି ସାଇନ୍ ବାହାରିଛି ସେମାନେ ପୁରା ମାନେ କୌଣସି ପେଷ୍ଟରେ କେବେ ବି ମାନେ ଡ୍ୟୁ ନଥାଏ କେତେ ଦିନ ପର୍ଯ୍ୟନ୍ତ ନେଉଛନ୍ତି କ'ଣ ନେଉଛନ୍ତି ଏଇଟା ଆକ୍ଚୁଆଲି କି ସେ ଡେଟ୍ ପକେଇକି ଦେଇଛନ୍ତି 1/7/25 ସରି 7/7/25 ଓକେ ଏଇଟା ଟିକେ କଷ୍ଟଲି ଥାଏ 202 ଟଙ୍କା ନେଇଛି ଏଇଟା 100 ଗ୍ରାମ ହେଲା ଏଇଟା ବି ରିସେଣ୍ଟ ଏବେ 4/25ରେ ଆସିଥିଲା ଦେଖନ୍ତୁ ଦେଖାଯିବନି ମୁଁ ଗୋଟେ ଫଟୋ କ୍ଲିକ୍ କରିକି ଆପଣଙ୍କୁ ଦେଖେଇଦେବି ଓକେ ତ ବହୁତ ବଢ଼ିଆ ଲାଗୁଛି ଆଇ ଥିଙ୍କ ଠିକ୍ ଅଛି ହାଇଟ୍ ୱେଟ୍ ତ 100 ଗ୍ରାମ ଅଛି ଆପଣ ତ ଦେଖିଲେ ଏଇଟା କେବଳ ହିଁ ଦାନ୍ତରେ ହିଁ ୟୁଜ୍ କରିବେ ନଟ୍ ଅଦର କୌଣସି ଜେଲ୍ ଫେବିକ୍ ଅଲଗା କେଉଁଠି ବି ୟୁଜ୍ କରିବେ ନାହିଁ ଏଇଠି ଲେଖା ହେଇଛି ଫର୍ ଡେଣ୍ଟାଲ୍ ୟୁଜ୍ ଏଥିରେ ବହୁତ କିଛି ଅଛି ମାନେ ଯେମିତିକି ସବୁ କିଛି potassium nitrate BP 5%, sodium monophosphate phosphate USP CB 0.7% अच्छी ट्रिक्लोजेशन अच्छी USP रो 0.3% अच्छी कलर ब्रिलियंट ब्लू FCF अच्छी in a flavored waste okay available fluid content 1917 ppm one packed for dental use only store at temperature not exceeding 2 to 25% cells do not refrigerating warning भी देची थी warning कौन देची to be a soil by retail on the prescribed of a registered medical only ओके एटा फास्ट आपण मेडिकल रे ये करिवे तापर एटू ये करिवे टूथपेस्ट फॉर सेंसिटिव टीथ भलसे आसुनी मु आपन को फट क्लिक करके ओके बाय बाय।